ନମସ୍କାର ବନ୍ଧୁଗଣ, ମନୁଷ୍ୟ ନିଜର ଜୀବନରେ ବହୁତ କଷ୍ଟ କରି ଧନ ଉପାର୍ଜନ କରିଥାଏ। ଧନ ଆୟ କରିବା ପରେ ତାହାର ଏପଟ ସେପଟ କାମରେ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। କହିବାକୁ ଗଲେ ଏହି ସବୁ ପଛରେ ସବୁଠୁ ମୁଖ୍ୟ କାରଣ ହେଉଛି ଆପଣଙ୍କ ଘରର ବାସ୍ତୁ ଦୋଷ। ତେବେ ଆପଣଙ୍କର ଘରର ଉନ୍ନତି ହୋଇପାରେ ନାହିଁ। ମଣିଷ ଲକ୍ଷ ଲକ୍ଷ ଟଙ୍କା ଆୟ କରିଲେ ବି ସେ ନିଜ ପାଖରେ ଧନ ଏକାଠି କରିପାରେ ନାହିଁ। ଶେଷରେ ଏମିତି କଣ କରିବା ଦ୍ଵାରା ଆମର ଉନ୍ନତି ହେବାକୁ ଲାଗିବ ଓ ଆମ ପାଖରେ ଟଙ୍କା ରହିବ ଚାଲନ୍ତୁ ଜାଣିବା ତା ବିଷୟରେ। ବନ୍ଧୁଗଣ, ଆମ ଚ୍ୟାନେଲ ସାଥେ ଯୋଡି ହବା ପାଇଁ ଆମ ଭିଡିଓ ଗୋଟେ ଲାଇକ କରନ୍ତୁ। ନୂଆ ନୂଆ ଭିଡିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡିଓ ଅପଲୋଡ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଜାଣିବା, ଯଦି ଆମେ ଫେଙ୍ଗସୁଇ ଅନୁସାରେ ଦେଖିବା ତେବେ ଆପଣଙ୍କର ଘରର ଉତ୍ତର ଦିଗ ଏବଂ ପୂର୍ବ ଦିଗରେ ବା ଘର କୋଣରେ ଆବର୍ଜନା ରଖନ୍ତୁ ନାହିଁ। କାରଣ ଏହି ଦିଗରେ ଯଦି ଆବର୍ଜନା ରଖୁଛନ୍ତି ତେବେ ଆପଣଙ୍କର ଧନ ନଷ୍ଟ ହେବାକୁ ଲାଗିଥାଏ। ଦ୍ଵିତୀୟ କଥାଟି ହେଉଛି ବାସ୍ତୁ ଶାସ୍ତ୍ରରେ କୁହାଯାଇଛି କି ଯଦି କାହା ଘରେ ଲାଗିଥିବା ନଳରୁ ଲଗାତାର ପାଣି ବାହାରିଥାଏ ତେବେ ଏହି କାରଣରୁ ଆର୍ଥିକ କ୍ଷତି ହୋଇଥାଏ। ଯଦି ଆପଣଙ୍କ ଘରର କଳରୁ ପାଣି ବାହାରୁଛି ତେବେ ତାହାକୁ ତୁରନ୍ତ ଠିକ କରନ୍ତୁ। ତୃତୀୟ କଥାଟି ହେଉଛି ବାସ୍ତୁ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି କି ଯଦି ଘରର ପଶ୍ଚିମ ଦିଗରେ ରୋଷେଇ ଘର ହୋଇଥାଏ ତେବେ ଏହି କାରଣରୁ ବି ଆପଣଙ୍କର ଉନ୍ନତି ହୋଇନଥାଏ। ମାନେ ଆପଣଙ୍କ ପାଖରେ ଯଦି ଟଙ୍କା ଆସିଥାଏ ତେବେ ତାହା ତୁରନ୍ତ କାର୍ଯ୍ୟରେ ଖର୍ଚ୍ଚ ହୋଇଯାଇଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରର ଚଟାଣ ଉତ୍ତର ଓ ପୂର୍ବ ଦିଗରେ ଉଚ୍ଚ ହୋଇଥାଏ ତେବେ ଧନର ଆଗମନ ବି ବହୁତ ବାଧା ଉନ୍ନତି ହୋଇଥାଏ। ଚତୁର୍ଥ କଥାଟି ହେଉଛି ଆପଣଙ୍କର ବେଡରୁମ ପ୍ରବେଶ କରିବା ଠିକ ସାମ୍ନାରେ ଥିବା କାନ୍ଥରେ ବାମପଟେ କୌଣସି ଧାତୁ ଜିନିଷ ଝୁଲାଇ ରଖନ୍ତି। କାରଣ ଏହି ସ୍ଥାନକୁ ଭାଗ୍ୟ ଓ ସମ୍ପତ୍ତି କ୍ଷେତ୍ର କୁହାଯାଏ। ପରନ୍ତୁ ଆପଣଙ୍କୁ ଏହି କଥାରେ ଧ୍ୟାନ ରଖିବାକୁ ହେବ କି ଏହି କାନ୍ଥ ଉପରେ ଫାଟ ନଥିବା ଦରକାର ଦରକାର କାରଣ ଏହି କାରଣରୁ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଧନ ଲଗାତାର ବୃଦ୍ଧି ହେଉ କିମ୍ବା ଆପଣଙ୍କ ପାଖରେ ଟଙ୍କା ରହୁ ତେବେ ଆପଣ ନିଜର ତିଜୋରୀ କିମ୍ବା ଆଲମାରୀକୁ ଦକ୍ଷିଣ କାନ୍ଥ ସହ ମିଶାଇ ରଖନ୍ତୁ। ଏଭଳି ରଖନ୍ତୁ କି ତାହାର ମୁହଁ ଉତ୍ତର ଦିଗ ହିଁ ଖୋଲିବା ଉଚିତ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଆଶା କରୁଛୁ ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye.